ଖରସଣାକୁ ପୁରିଲା 8 ବର୍ଷ ହେଲେ ଭଦ୍ରକରେ ଗଳିଲାନି ସିଟି ବସ୍। ଭଦ୍ରକ ଓ ବାଲେଶ୍ୱର ସହରକୁ ଦୃଷ୍ଟିରେ ରଖି ଏହି ଦୁଇଟି ସହରରେ ସିଟି ବସ୍ ଚଳାଚଳ କରିବା ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ଏହାର ଭିତରେ 8 ବର୍ଷ ବିତିଗଲାଣି ହେଲେ ବାଲେଶ୍ୱର ସହରରେ ସିଟି ବସ୍ ଚଳାଚଳ କରୁଥିବା ବେଳେ ଭଦ୍ରକ ସହରରେ ଏପର୍ଯ୍ୟନ୍ତ ସିଟି ବସ୍ ଗଡ଼ିପାରୁନାହିଁ। ସହରର ଜନସଂଖ୍ୟା ବଢ଼ୁଛି ହେଲେ ବସ୍ ଗଡ଼ୁନଥିବାରୁ ସମସ୍ୟା ଭୋଗୁଛନ୍ତି ଯାତ୍ରୀ। 20 ବର୍ଷ ପୂର୍ବରୁ ଭଦ୍ରକରେ ଟାଉନ୍ ବସ୍ ଚଳାଚଳ କରୁଥିଲା କିନ୍ତୁ ଟାଉନ୍ ବସ୍ ଖରାପ ହେବା ପରେ ଯାତାୟତ ପାଇଁ ସୃଷ୍ଟି ହୋଇଛି ସମସ୍ୟା। 1992 ପରେ ଟାଉନ୍ ବସ୍ ଚାଲିଥିଲା, ଭଦ୍ରକାଳି ଯାଉଥିଲା, ରାଣତାଲ ଯାଉଥିଲା ଏବଂ ରାଣ୍ଡିଆ ଯାଉଥିଲା, ବିଭିନ୍ନ ଆଡ଼େ ଲୋକଙ୍କୁ ସେବା ଯୋଗାଇ ଦିଆଯାଉଥିଲା କିନ୍ତୁ ପ୍ରଶାସନିକ କଟକଣା ପାଇଁ ସେ ସମୟରେ ଟାଉନ୍ ବସ୍ ବନ୍ଦ ହୋଇଗଲା ସେବା। ସେଇଦିନଠାରୁ ଆଉ ଟାଉନ୍ ବସ୍ ଚାଲୁନି, ସେ ଟାଉନ୍ ବସ୍ ଅକ୍ସନ୍ ହୋଇଗଲା। ବର୍ତ୍ତମାନ ଯେଉଁ କ୍ରମବୟଷ୍ଠ ଜନସଂଖ୍ୟା ଏବଂ ଯାତାୟାତର ଯେଉଁ ଅସୁବିଧା, ଟାଉନ୍ ବସ୍ର ବହୁତ ଆବଶ୍ୟକ ଅଛି। ବାରମ୍ବାର ଆମେ ଦାବି କରିଆସୁଛୁ ଯେ ଭଦ୍ରକର ଟାଉନ୍ ବସ୍ ସରକାର ଚଳାଚଳ କରନ୍ତୁ। ଦୀର୍ଘ ବର୍ଷ ହେଲା ଆମେ ଦାବି କରୁଛୁ, ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ପ୍ରଶାସନ ଆଉ ଲୋକ ପ୍ରତିନିଧିଙ୍କର ମାନେ ଇଚ୍ଛା ଶକ୍ତିର ଅଭାବ ପାଇଁ ଆଜି ଟାଉନ୍ ବସ୍ ତା ଚଳାଚଳ କରିପାରୁନି, ବ୍ୟବସ୍ଥା ହୋଇପାରୁନି। ଭଦ୍ରକ ସହରରୁ ବିଭିନ୍ନ ଅଞ୍ଚଳକୁ ଯିବାକୁ ହେଲେ ଅଟୋ ବ୍ୟବହାର କରିବାକୁ ପଡ଼ୁଛି। ବାରିପଦାଠାରୁ ଆରମ୍ଭ କରି ଭଦ୍ରକାଳୀ ମନ୍ଦିର ଓ ବାରିକପୁରଠାରୁ ରାଣୀତାଲ ପର୍ଯ୍ୟନ୍ତ ଯାତାୟାତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ସେହିପରି ସହରରେ ସିଟି ବସ୍ ଚଳାଚଳ ନେଇ ନଗର ଉନ୍ନୟନ ବିଭାଗ ପକ୍ଷରୁ ଗତ 30 ଡିସେମ୍ବରରେ ଟେଣ୍ଡର ବାହାର କରାଯାଇଥିଲା। ଏହି ଟେଣ୍ଡରର ଶେଷ ତାରିଖ ଜାନୁଆରୀ 20 ଥିବା ବେଳେ ଟେଣ୍ଡର ପ୍ରକ୍ରିୟା ସରିପାରିନାହିଁ, ଫଳରେ ସହରରେ ସିଟି ବସ୍ ଗଡ଼ିବା ନେଇ ପ୍ରଶ୍ନ ଉଠିଛି। ତେବେ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ସରିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏବେ ଯଦି ହବ ରାସ୍ତା ଏତେ ସୁନ୍ଦର ହୋଇଯାଇଛି, ରାଣୀତାଲରୁ ଚାଲନ୍ତା, ଏ ଯେଉଁ କୋର୍ଟଟା ବର୍ତ୍ତମାନ ନଳାଙ୍ଗକୁ ପଳେଇଲା ସେଠୁ ବି ବର୍ତ୍ତମାନ ଚାଲିପାରନ୍ତା। ଆଉ ମା ଭଦ୍ରକାଳୀଙ୍କ ପାଖରୁ ଯେଉଁ 17-18 କିଲୋମିଟର ରାସ୍ତା, ସେଥିପାଇଁ ଅଟୋ କରିକି ଲୋକମାନେ ବହୁତ ଅଧିକା ପଇସା ଦେଇକି ଯାଉଛନ୍ତି, ସେଥିରେ ବି ଟାଉନ୍ ବସ୍ ପାଇଁ ଲୋକ ଉପକୃତ ହୁଅନ୍ତେ। ରିକ୍ୱାୟାରମେଣ୍ଟ ଦେଖିକି 2ଟା ବସ୍ର ଅଲରେଡ଼ି ଟେଣ୍ଡର ହୋଇଯାଇଛି, ସମସ୍ତଙ୍କୁ ବସ୍ ଓନର୍ସକୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି ଆପଣ ପାର୍ଟିସିପେଟ୍ ହୁଅନ୍ତୁ। ତ ଯେତେବେଳେ ଏବେ 26 ଯାହାଙ୍କ ପାଖାପାଖି ଆମର ଚେଷ୍ଟା ଅଛି କି ତା ପୂର୍ବରୁ ଟେଣ୍ଡର ଓପନ୍ କରିକି ସୁରୁ କରିବା, ତ ସେ ଅନୁସାରେ ଷ୍ଟେପ୍ସ ନିଆଯିବ। ବଟ୍ ଡିପେଣ୍ଡ କରୁଛି କି ସେ ଟେଣ୍ଡରରେ କିଏ କିଏ ପାର୍ଟିସିପେଟ୍ କରିକି ଇଲିଜିବଲ୍ ହେଉଛନ୍ତି ତା ଉପରେ। ଭଦ୍ରକ ସହରରେ କେବେ ଗଡ଼ିବ ସିଟି ବସ୍? 1 ବର୍ଷ ହେବ ଟେଣ୍ଡର ପ୍ରକ୍ରିୟା କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏହି ଟେଣ୍ଡର ପ୍ରକ୍ରିୟା ସରିପାରୁନାହିଁ। ତେବେ ସ୍ୱପ୍ନ ଦେଖୁଥିବା ଭଦ୍ରକବାସୀ କେବେ ଏହି ସିଟି ବସ୍ରେ ଉପକୃତ ହେବେ ତାକୁ ହିଁ ଅପେକ୍ଷା। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହିତ ଦୀପ୍ତିରଞ୍ଜନ ସାହୁ, ଅର୍ଗସ୍ ନ୍ୟୁଜ୍।